ରାସ୍ତାରେ ଦୁର୍ଘଟଣାକୁ ଆଡ଼େଇବା ପାଇଁ ଗାଡ଼ିମାନଙ୍କରେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଦିଆଯାଇଥାଏ, ବିଶେଷ କରି କାର୍ମାନଙ୍କରେ। ତେବେ ସଡ଼କ ଦୁର୍ଘଟଣା ରୋକିବା ଏବଂ ଯାତ୍ରୀମାନେ ଯାତ୍ରା କରୁଥିବା ସମୟରେ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ କାର୍ରେ ଏୟାର୍ ବ୍ୟାଗ୍ର ବ୍ୟବସ୍ଥା ମଧ୍ୟ ରହିଥାଏ। ହେଲେ ବର୍ତ୍ତମାନ ଏହି ଏୟାର୍ ବ୍ୟାଗ୍କୁ ନେଇ ଏକ ବଡ଼ ଧରଣର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏବଂ ଯାତ୍ରୀଙ୍କର ସୁରକ୍ଷା ପାଇଁ 8 ସିଟ୍ ଥିବା ଗାଡ଼ିରେ 6 ଏୟାର୍ ବ୍ୟାଗ୍ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଭାରତରେ ସଡ଼କ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯାଉଛି। ଏଭଳି ସ୍ଥିତିରେ ଲୋକଙ୍କର ସୁରକ୍ଷାକୁ ଅଧିକ ସୁନିଶ୍ଚିତ କରିବା ପାଇଁ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟର ନିୟମରେ ଆବଶ୍ୟକୀୟ ସୁଧାର ଆଣିବା ସହ ନୂଆ ଗାଇଡ୍ଲାଇନ୍ ଜାରି କରାଯାଉଛି। ଏହି ଧାରାରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଏଣିକି କାର୍ରେ 6 ଏୟାର୍ ବ୍ୟାଗ୍ ରହିବା ବାଧ୍ୟତାମୂଳକ। ଯେଉଁ ଗାଡ଼ିରେ 8 ପର୍ଯ୍ୟନ୍ତ ଯାତ୍ରୀ ଯାତ୍ରା କରିପାରୁଥିବେ ସେହିଭଳି କାର୍ରେ 6 ଏୟାର୍ ବ୍ୟାଗ୍ ରହିବା ସମ୍ପୂର୍ଣ୍ଣ ରୂପେ ବାଧ୍ୟତାମୂଳକ। ତେବେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କାର୍ରେ 6 ଏୟାର୍ ବ୍ୟାଗ୍କୁ ବାଧ୍ୟତାମୂଳକ କରିବା ନେଇ ହୋଇଥିବା ଡ୍ରାଫ୍ଟକୁ ଶୀଘ୍ର ହିଁ ମଞ୍ଜୁରୀ ଦିଆଯାଇଛି। ଏହାସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରଣାଳୟ ପୂର୍ବରୁ 2019 ଜୁଲାଇ 1 ତାରିଖରେ ଡ୍ରାଇଭର ଏୟାର୍ ବ୍ୟାଗ୍ ଏବଂ 2022 ଜାନୁଆରୀ 1 ଆଗରେ ବସୁଥିବା ସହଯାତ୍ରୀଙ୍କ ପାଇଁ ଏୟାର୍ ବ୍ୟାଗ୍ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଗାଡ଼ିରେ ଅଧିକାଂଶ ଯାତ୍ରୀ ଯାତ୍ରା କରୁଥିବା ସମୟରେ କିଭଳି ସୁରକ୍ଷିତ ରହିବେ ସେଥିପ୍ରତି ଦୃଷ୍ଟି ଦେଇ 6 ଏୟାର୍ ବ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଛି। ନୀତିନ ଗଡ଼କରୀ ସୂଚନା ଦେଇ କହିଛନ୍ତି ଯେ ଏହି ଏୟାର୍ ବ୍ୟାଗ୍ର ନିଷ୍ପତ୍ତି M1 କ୍ୟାଟାଗୋରିର କାର୍ଗୁଡ଼ିକ ପାଇଁ ନିଆଯାଇଛି। ଏଥିରେ 5-8 ସିଟ୍ ରହିଥାଏ। ଏହି ନିୟମ ଅନୁସାରେ 2 ସାଇଡ୍ ଏୟାର୍ ବ୍ୟାଗ୍ ଏବଂ 2 କରିଟିନ୍ ଲଗାଯିବ, ଯାହା ପଛରେ ବସିଥିବା ଯାତ୍ରୀଙ୍କୁ ସୁରକ୍ଷା ନିଶ୍ଚିତ ରୂପେ କରାଇବ, ଯାହାଦ୍ୱାରା ଉଭୟ ଚାଳକ ଓ ତାଙ୍କ ସହ ଯାତ୍ରା କରୁଥିବା ଯାତ୍ରୀଙ୍କର ସୁରକ୍ଷା ନିଶ୍ଚିତ କରାଯାଇପାରିବ ବୋଲି ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। M1 ବର୍ଗର ଗାଡ଼ିରେ ଅତିରିକ୍ତ 4 ବ୍ୟାଗ୍ ଲଗାଇବାର ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଗାଡ଼ି ସାମ୍ନା ପଟୁ ଧକ୍କା ଦେଲେ କିମ୍ବା ଅନ୍ୟ କୌଣସି ଗାଡ଼ି ଆସି ସେ ଗାଡ଼ିର ମଝାମଝିରେ ମାଡ଼ ହେଲେ ସେଥିରେ ଥିବା ଯାତ୍ରୀମାନେ ସୁରକ୍ଷିତ ରହିପାରିବେ। ପୂର୍ବ ଭଳି ଗାଡ଼ିର 2 ଆଗ ସିଟ୍ ପାଇଁ 2 ଏୟାର୍ ବ୍ୟାଗ୍ ରହିବ। ଏହା ବାଦ 2 ପାର୍ଶ୍ୱରେ ଟର୍ସ ଏୟାର୍ ବ୍ୟାଗ୍ ଓ ଉଭୟ ପାର୍ଶ୍ୱରେ କଟନ୍ ବା ଟ୍ୟୁବ୍ ଏୟାର୍ ବ୍ୟାଗ୍ ଲଗାଯିବ। ତେବେ ବର୍ତ୍ତମାନ ଏଭଳି ମୋଟର ଗାଡ଼ିରେ ଯାତ୍ରାକୁ ସୁରକ୍ଷିତ କରିବାର ନିଷ୍ପତ୍ତିକୁ ନେଇ ସବୁ ମହଲରୁ ନୀତିନ ଗଡ଼କରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରାଯାଉଛି ଏବଂ କୁହାଯାଉଛି ଯେ କେନ୍ଦ୍ର ସରକାରଙ୍କର ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।